ବଢ଼ୁଛି ଜେଲେନ୍ସ୍କିଙ୍କ ଜୀବନ ପ୍ରତି ବିପଦ। ପ୍ରତିଶୋଧ ପରାୟଣ ପୁଟିନ। ଦିନକୁ ଦିନ ବଢ଼ୁଛି ଜେଲେନ୍ସ୍କିଙ୍କ ଜୀବନ ପ୍ରତି ବିପଦ। ପୁଟିନ୍ଙ୍କ ଅତି ନିକଟତର ବୋଲାଉଥିବା ଆଲେକ୍ଜାଣ୍ଡାର ରୁଗିନ୍ଙ୍କ ଝିଅ ବିସ୍ଫୋରଣରେ ମୃତ୍ୟୁ ହୋଇଯାଇଛି, ଯାହାକୁ ନେଇ ରକ୍ତମୁଖା ହୋଇଯାଇଛନ୍ତି ପୁଟିନ୍। ୟୁକ୍ରେନ୍ ଉପରେ ଆକ୍ରମଣକୁ ଆହୁରି ଜୋରଦାର କରିପାରନ୍ତି ରୁଷ ରାଷ୍ଟ୍ରପତି। ରାଜଧାନୀ କିଭ୍ ଉପରେ ହୋଇପାରେ ବଡ଼ ଆକ୍ରମଣ। ଏହିପରି ରାଷ୍ଟ୍ରପତି ଜେଲେନ୍ସ୍କିଙ୍କ ଜୀବନ ପ୍ରତି ବି ବିପଦ ବଢ଼ିଛି। ଆସନ୍ତା 24 ତାରିଖରେ ୟୁକ୍ରେନ୍ ସ୍ୱାଧୀନତା ଦିବସ ରହିଛି, ତା ପୂର୍ବରୁ କିଭ୍କୁ ଲାଗିପାରେ ବଡ଼ ଝଟକା। ଘଟଣା ପାଇଁ ରୁଷ ବୈଦେଶିକ ମନ୍ତ୍ରଣାଳୟ ସିଧାସଳଖ ୟୁକ୍ରେନ୍କୁ ଦାୟୀ କରିଛି, କିନ୍ତୁ ଅଭିଯୋଗ ଅସ୍ୱୀକାର କରିଛି ୟୁକ୍ରେନ୍। ଏପଟେ ରୁଷ ଅଧିକୃତ କ୍ରିମିଆରେ ପୁଣି ବିସ୍ଫୋରଣ। 2ଟି ସହରରେ ହୋଇଛି ବିସ୍ଫୋରଣ। ୟାବୋଭାଟୋରିଆ ଓ ସାକି ସହରରେ ଶୁଭିଛି ବିସ୍ଫୋରଣର ଶବ୍ଦ। କ୍ଷୟକ୍ଷତି ଓ ମୃତାହତ ସମ୍ପର୍କରେ ସୂଚନା ମିଳିନାହିଁ। କ୍ରିମିଆରେ ବିସ୍ଫୋରଣ ନେଇ ସ୍ପଷ୍ଟ କରିଛି ରୁଷ। ଗୋଟିଏ ସପ୍ତାହରେ କ୍ରିମିଆରେ ରୁଷର ସାମରିକ ଘାଟି ଉପରେ 4ଥର ଆକ୍ରମଣ କଲାଣି ୟୁକ୍ରେନ୍। ଏପଟେ ରୁଷ ସହ ଆଲୋଚନା ଖବରକୁ ଖଣ୍ଡନ କରିଛି ୟୁକ୍ରେନ୍ ରାଷ୍ଟ୍ରପତି ଜେଲେନ୍ସ୍କି, କହିଛନ୍ତି ଆକ୍ରମଣ ଓ କଥାବାର୍ତ୍ତା ସମ୍ଭବ ନୁହେଁ। ଇତିମଧ୍ୟରେ ୟୁକ୍ରେନ୍ ସହରରେ ଧ୍ୱଂସଲୀଳା ପାଇଁ ଆଗକୁ ବଢ଼ୁଛି ରୁଷିଆ ଟ୍ୟାଙ୍କ। ରାତି ଅନ୍ଧାରରେ ଦ୍ରୁତ ଗତିରେ ଲକ୍ଷ୍ୟସ୍ଥଳକୁ ମାଡ଼ି ଚାଲିଛି। ଖାରକିଭରେ ରକେଟ୍ ମାଡ଼ କରିଛି ୟୁକ୍ରେନ୍ ସେନା। ବ୍ୟୁରୋ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା। ଲକ୍ଡାଉନ୍ ଯୋଗୁଁ ମୋବାଇଲ୍, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ TSG ଗୁରୁକୁଲ ବୋର୍ଡିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5,999 ଟଙ୍କାରେ।